ବାବୁ କରିବେ ରାଜନୀତି। ମିଶ୍ରଣ ପର୍ବରେ ବଢୁଛି ବାବୁଙ୍କ ଚାହିଦା। ନିର୍ବାଚନ ପୂର୍ବରୁ ମିଶ୍ରଣ ପର୍ବ ଯଦିଓ ନୂଆ ନୁହେଁ, ତଥାପି ରାଜନୀତିରେ ରୁଚି ରଖୁଥିବା ବାବୁଙ୍କ ସଂଖ୍ୟା ହୁଏତ ବଢ଼ିବାରେ ଲାଗିଛି। ପୂର୍ବରୁ ଅନେକ ବ୍ୟକ୍ତି ସରକାରୀ ଚାକିରିରୁ ଆସି ରାଜନୀତି କରିବା ଏବଂ ରାଜନୀତିରେ ସଫଳ ହେବାର ଅନେକ ଉଦାହରଣ ଭିତରେ ଏବେ ଦୁଇ ଜଣ ଚେହେରାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଜଣେ ଶାସକ ବିଜେଡି ଦଳରେ ସାମିଲ ହୋଇଥିବା ବେଳେ ଆଉ ଜଣେ ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିରେ ସାମିଲ ହୋଇଛନ୍ତି। ଦୀର୍ଘ 22 ବର୍ଷର ପ୍ରଶାସନିକ ଅଭିଜ୍ଞତାକୁ ସମାଜ ସେବାରେ ବିନିଯୋଗ କରିବା ପାଇଁ ସମ୍ବିତ ତ୍ରିପାଠୀ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଜେଏନ୍ୟୁ ଏବଂ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଭଳି ବହୁ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନରେ ଉଚ୍ଚଶିକ୍ଷା ହାସଲ କରିଥିବା ସମ୍ବିତ ଆଇଆର୍ଏସ୍ ଭାବେ ଚାକିରି ଜୀବନ ଆରମ୍ଭ କରିଥିଲେ। ବଡ଼ କଥା ହେଉଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବ୍ୟକ୍ତିଗତ ସଚିବ ଭାବେ ମଧ୍ୟ କାମ କରିଛନ୍ତି ସମ୍ବିତ। ଏପଟେ 14 ବର୍ଷର ସରକାରୀ ଚାକିରି ପରେ ପୋଲିସ ଡିଏସ୍ପି ପାହ୍ୟାରୁ ଅବସର ନେଇଥିବା ରାଇସେନ ମୁର୍ମୁ ନବୀନ ପଟ୍ଟନାୟକଙ୍କ ବିକାଶଧାରାରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହୋଇଛନ୍ତି। ବିଜେପି ଜାତୀୟ ସ୍ତରର ଗୋଟେ ପାର୍ଟି, ତା'ର କିଛି ଡିସିପ୍ଲିନ୍ ଅଛି। ଯାହା ପାର୍ଟି ଡିସାଇଡ଼୍ କରିବ ତାହିଁ ହେବ। ଯଦି ପାର୍ଟି ଡିସାଇଡ଼୍ କରିବ କି ହଁ ମୁଁ ଯୋଗ୍ୟ ବ୍ୟକ୍ତି ନିର୍ବାଚନ ଲଢ଼ିବା ପାଇଁ, ତାହେଲେ ମୁଁ ଲଢ଼ିବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ମଳ ଏବଂ ସ୍ୱଚ୍ଛ ଭାବମୂର୍ତ୍ତି ମୋତେ ଦଳ ପ୍ରତି ଆକୃଷ୍ଟ କଲା। ତେଣୁ ମୁଁ ଜନସାଧାରଣଙ୍କର ସେବା ପାଇଁ ଏହି ଦଳଟା ମାଧ୍ୟମ ଭାବିକି ଆଜି ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ହୋଇଛି ଏବଂ ବିଜୁ ଜନତା ଦଳରେ ଯୋଗ ଦେବା ପାଇଁ। କେବଳ ବାବୁ କାହିଁକି, ସାମାଜିକ ଜୀବନରେ ଥିବା କିଛି ତୁଙ୍ଗ ବ୍ୟକ୍ତିତ୍ୱ ମଧ୍ୟ ରାଜନୀତି କରିବା ପାଇଁ ବିଜେପିକୁ ବାଛିଛନ୍ତି। କନିକାର ରାଣୀ ଦୁର୍ଗା ଦେବୀ, କୋରାପୁଟର ଛାମୁଆ ନେତା ରଘୁରାମ ମାଛ, ଜୟପୁରର ସଂଗଠକ ହିମାଂଶୁ ମହାପାତ୍ରଙ୍କ ସମେତ ଏକାଧିକ ନେତା ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ସେ କର୍ମୀ ଭିତରେ ମଧ୍ୟ ଅସନ୍ତୁଷ୍ଟ ହେଲେଣି, ନେତା ଭିତରେ ଅସନ୍ତୁଷ୍ଟ ହେଲେଣି। ତେଣୁ ଆଗକୁ ବିଜୁ ଜନତା ଦଳ ଆଉ ରହିବ ନାହିଁ, ବିଜୁ ଜନତା ଦଳ ଫାଟଫାଟ ହୋଇଯିବ। ଆଉ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି 2024 ସରକାରକୁ ଆସିବ, ଇଏ ଲୋକଙ୍କ ଆବେଗରୁ ଜଣାପଡ଼ୁଛି। ତେବେ ବିଭିନ୍ନ କ୍ଷେତ୍ରରେ ସଫଳ ହୋଇଥିବା ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତିମାନେ ରାଜନୀତିରେ ସାମିଲ ହେବା ଉଭୟ ବିଜେଡି ଓ ବିଜେପି ଶିବିରକୁ ଉତ୍ସାହିତ କରିଛି। ଓଡ଼ିଶାରେ ବିକଳ୍ପ ସରକାର ଲୋକ ଦେଖିବାକୁ ଚାହୁଁଛନ୍ତି, ସାଧାରଣ ଲୋକ ଦେଖିବାକୁ ଚାହୁଁଛନ୍ତି। ସେଥିପାଇଁ ବିଜୁ ଜନତା ଦଳ ଏବଂ କଂଗ୍ରେସ ଏବଂ ବିଭିନ୍ନ ଦଳରୁ ଲୋକ ଆମ ସାଙ୍ଗରେ ସାମିଲ ହେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ କାର୍ଯ୍ୟ ଏବଂ ଲୋକପ୍ରିୟ କାର୍ଯ୍ୟରେ ଅନୁପ୍ରାଣିତ ହୋଇକରି ସେ ଚାକିରିରୁ ଅବସର ପାଇଁ ଆପ୍ଲାଏ କରିଥିଲେ ଏବଂ ତାଙ୍କର ଅବସର ରାଜ୍ୟ ସରକାର ଅନୁମୋଦନ କଲା ପରେ ସେ ଆଜି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ଯୋଗ ଦେବା ପାଇଁ ଯାଉଛନ୍ତି। ନିର୍ବାଚନ ଯେତେ ପାଖେଇ ଆସିବ, ଏଭଳି ମିଶ୍ରଣ ପର୍ବ ଓ ଦଳବଦଳ ସେତେ ଦେଖିବାକୁ ମିଳିବ। କିନ୍ତୁ ଏହା କେଉଁ ଦଳ ପାଇଁ ଲାଭଦାୟକ ହେଉଛି ତାହା ଦେଖିବାର କଥା। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାତ ଓ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସଂସ୍ପଙ୍କ ରିପୋର୍ଟ, କନକ ନ୍ୟୁଜ୍।